Audio Jungle. ଅବହେଳିତ ଅବସ୍ଥାରେ ବିଶ୍ୱ ପର୍ଯ୍ୟଟନସ୍ଥଳୀ ବ୍ଲାକ୍ ପାଗୋଡା। କୋଣାର୍କ ସୂର୍ଯ୍ୟ ମନ୍ଦିର ଗର୍ଭଗୃହରୁ କେବେ କଢ଼ାଯିବ ବାଲି? ଓଡ଼ିଆ ଜାତିର ସ୍ୱାଭିମାନ କଳା ଭାସ୍କର୍ଯ୍ୟରେ ପରିପୂର୍ଣ୍ଣ ବିଶ୍ୱ ଐତିହ୍ୟ କୋଣାର୍କ ସୂର୍ଯ୍ୟ ମନ୍ଦିର ସାରା ଭାରତ ବର୍ଷକୁ ବିଶ୍ୱରେ ଏକ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିଛି। କିନ୍ତୁ ଏହି ପ୍ରାଚୀନ କୀର୍ତ୍ତିରାଜିର ଉପଯୁକ୍ତ ସଂରକ୍ଷଣ କରାଯାଇ ପାରୁନାହିଁ, ଯାହାକୁ ନେଇ କୋଣାର୍କରେ ଚାଲିଥିବା 2 ଦିନିଆ ଜାତୀୟ ସମ୍ମିଳନୀରେ ଅସନ୍ତୋଷ ପ୍ରକାଶ କରିଛନ୍ତି କେନ୍ଦ୍ର ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ପ୍ରହଲ୍ଲାଦ ସିଂ ପଟେଲ। ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିବା କୋଣାର୍କ ସୂର୍ଯ୍ୟ ମନ୍ଦିରର ଗର୍ଭଗୃହରୁ ବାଲି କଢ଼ାଯାଇପାରେ, ଯାହାକୁ ନେଇ 2 ଦିନିଆ ଜାତୀୟ କର୍ମଶାଳାରେ କେନ୍ଦ୍ର ଓ ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ, ଏସ୍ଆଇର ବରିଷ୍ଠ ଅଧିକାରୀ ଓ ଗବେଷକଙ୍କ ଉପସ୍ଥିତିରେ ଆଲୋଚନା ହୋଇଥିଲେ ସୁଦ୍ଧା କୌଣସି ନିଷ୍ପତ୍ତି ନିଆଯାଇ ପାରିନାହିଁ। ଏନେଇ କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ ପ୍ରହଲ୍ଲାଦ ସିଂ ପଟେଲ ସୂଚନା ଦେଇଛନ୍ତି। ଆଜି ଦ୍ୱିତୀୟ ଦିନରେ ସ୍ଥାନୀୟ ଯାତ୍ରୀ ନିବାସ ପରିସରରେ ଆୟୋଜିତ ଜାତୀୟ କର୍ମଶାଳା ପରେ କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ କହିଛନ୍ତି, ଲୋକେ ଚାହୁଁଛନ୍ତି ମନ୍ଦିର ଭିତରୁ ବାଲି କଢ଼ାଯାଉ। ମନ୍ଦିର ଭିତରୁ ବାଲି କାଢ଼ିବା ଦ୍ୱାରା ଏହା ଆହୁରି ପ୍ରାୟ 500ରୁ ଅଧିକ ବର୍ଷ ଯାଏଁ ଅକ୍ଷୁଣ୍ଣ ରହିବ। ସୂଚନାଯୋଗ୍ୟ, କୋଣାର୍କ ମନ୍ଦିର ଭିତରେ ଇଂରେଜମାନେ 1905 ମସିହାରେ ବାଲି ଭର୍ତ୍ତି କରିଥିଲେ, କିନ୍ତୁ ଏବେ ଏହି ବାଲିକୁ ପର୍ଯ୍ୟାୟକ୍ରମେ ବାହାର କରାଯାଇ କୋଣାର୍କ ମନ୍ଦିର କିଭଳି ସୁରକ୍ଷିତ ରହିପାରିବ ସେ ଦିଗରେ ସିବିଆର୍ଆଇ ରିପୋର୍ଟ ଆସିଲେ ସରକାର ନିଷ୍ପତ୍ତି ନେବେ ବୋଲି କେନ୍ଦ୍ରମନ୍ତ୍ରୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଆଜିର ଆଲୋଚନା ପାଇଁ 2ଟି ଅଧିବେଶନ ହୋଇଥିଲା, ଯେଉଁଥିରେ ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ପରାମର୍ଶଦାତା ଆର୍ ବାଳକୃଷ୍ଣନ, ଏସ୍ଆଇ ଏଡିଜି ସ୍ତମ୍ଭକାର ଏବଂ ପ୍ରଫେସର ଅମିୟ ଭୂଷଣ ତ୍ରିପାଠୀ, ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ରଫେସର ସଞ୍ଜୟ ଆଚାର୍ଯ୍ୟ, କୋଣାର୍କ ଗବେଷକ ଅନିଲ ଦେ, ଏଡିଜି ରାକେଶ ସିଂ ଲାଲ, ଆମିକସ୍ କ୍ୟୁରି ଏନ୍କେ ମହାନ୍ତି, ଜାତୀୟ ସଂଗ୍ରହାଳୟର ସୁପରିଟେଣ୍ଡେଣ୍ଟ ଡକ୍ଟର ବିଆର୍ ମଣି, ଏଏସ୍ଆଇ ଯୁଗ୍ମ ଡିଜି ଏମ୍ ନାନ୍ଦି ରଞ୍ଜନ, ଏଏସ୍ଆଇ ଯୁଗ୍ମ ଡିଜି ଗାନ୍ଧୀ ଶର୍ମା ଆଦି ଏହି ଅଧିବେଶନରେ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଲାଇଭ୍ ଓଡ଼ିଶା।